ଏମିତି କ'ଣ ତୁ କହୁଛୁ? ବାବା ଶୁଣ ମୋ ଲାଇଫ୍ ମୋ କ୍ୟାରିୟର ମୁଁ ସମସ୍ତେ ମାଟିରେ ମିଶିଯିବ। ବାବା ବାବା ମୁଁ ମାନୁଛି ମୁଁ ଏସ୍ ପ୍ରିପେୟାର ହେଉଛି, ହେଲେ କିଛି ସମୟ ପାଇଁ ମୋ ଭଉଣୀର ସ୍ୱପ୍ନ ଆଗରେ ମୋ ଭଉଣୀର ଖୁସି ଆଗରେ ମୁଁ ଅନ୍ଧ ହେଇଯାଇଥିଲି। ଏବେ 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 ମୁଁ କ'ଣ କରିବି? କିଛି ହବନି, ସବୁ ଠିକ୍ ହେଇଯିବ। ଠିକ୍ ହେଇଯିବ ସବୁ ଠିକ୍ ହେଇଯିବ। এইটা হচ্ছে যে খুলিয়া তেমন গুজরাতর ঘর। আরে আজ্ঞা এই হচ্ছে গুজরাতর ঘর। ଆପଣ ମାନେ ଆସି ଆମ ଘରେ ତମ ପୁଅର ଭୁଆ ଭୁଆ ମୁଣି ସମଣ କରିଛି, ସେଥିପାଇଁ ଆମେ ମୋ ଭାଇ କାହାକୁ ମାରିଛି? ମୋ ଭଉଣୀ ବରକୁ ମିଛ ମିଛ କହୁଛ ତମାନେ? ଏଇ ଭଲରେ କହୁଛି ସତ ମାନିଛ, ନହେଲେ ଏ ଆଖିର ଲୁହର ହାତ ନଚୁଟା ବେଶୀ ଭାରି ବଢ଼ିଯିବ। ସାମ୍ନାରେ ଶୋଷଣପୁର ଥାନାରେ ଏସ୍ଆଇ ଛିଡ଼ା ହେଇଛନ୍ତି, ନିଜକୁ ବାହୁବଳୀ ଭାବି ସତଟା କହିଦେଲେ ଭଲ ହବ। ସତ କି ସତ? ଅମରିମାର୍ଙ୍କ ସାମ୍ନାରେ ଯୌତୁକ ଟଙ୍କା ପାଇ ବର ପକ୍ଷ ତମ ଭିତରେ ଯୁକ୍ତି ତର୍କ ଲାଗିଲା। ନାଇଁ ଆମ ବାର ସତ୍ତ୍ୱେ ତମେ ବର ଜଗନକୁ ପେଟେ ପିଟେ ମାରି ଦେଇଛ। କେତେବେଳେ ମୋ ସହିତ କୁହନି, ତମେ ମାନେ ମୋରି ଆଖି ସାମ୍ନାରେ ମୋ ଭଉଣୀର ବରକୁ ପିଟି ପିଟି ମାରି ଦେଇଛ। ଜାତି ଶ୍ରେଷ୍ଠ ବ୍ରାହ୍ମଣ ମାନେ କାହାକୁ ମାରନ୍ତିନି, ବରଂ ଏ ସମାଜକୁ ସେ ଶାନ୍ତିର ବାର୍ତ୍ତା ଦିଅନ୍ତି। ତୋର ବଡ଼ ବଣ୍ଡ କୁହ, ଏ କଥା କ'ଣ ସତ? ନାଇଁ ସାର୍, ସାର୍ ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି। ସାର୍ ମିଛ କହୁଛନ୍ତି ଏମାନେ, ମିଛ। ସାର୍ କଥା ଟିକେ ଶୁଣ, ସାର୍ ଏମାନେ ମିଛ କହୁଛନ୍ତି। ସାର୍ ତାହେଲେ ସତଟା କ'ଣ ତମେ କୁହ? ସତଟା କ'ଣ ମୁଁ କହୁଛି ଆଜ୍ଞା? ଆପଣ ମୋରି ଆଖି ସାମ୍ନାରେ ମୋ ବଡ଼ ପୁଅ ରଘୁ ମୋ ଝିଅ ତାନିର ବରକୁ ପିଟି ପିଟି ମାରି ଦେଇଛି। ମୋତେ ବିଶ୍ୱାସ କର। ନେଇଯାଆନ୍ତୁ ଆଜ୍ଞା, ଏଭଳି ଗୋଟେ ଖୁନି ଆସାମକୁ ଆରେଷ୍ଟ କରି ଆପଣ ଥାନାକୁ ନେଇଯାଆନ୍ତୁ। ଏଇଟା ସେଇ ଅନ୍ଧାର କୋଠରୀ ଭିତରେ ରହିଲେ ମୋ ଆତ୍ମାଟା ଶାନ୍ତି ପାଇଯିବ। କୋର୍ଟର କାଠ ଗଡ଼ାରେ ଠିଆ ହେଇ ୟା ବିରୁଦ୍ଧରେ ସାକ୍ଷୀ ଦେଲେ ଏ ବାପ ମନଟା ବୁଝିଯିବ। ପୁଅଟାକୁ ଏମିତି କ'ଣ କହୁଛ? ମାନୁଛି ତାରି ଜିଦ୍ ପାଇଁ ଏତେ ସବୁ ଅଘଟଣ ଘଟି ଯାଇଛି, ସେଥିପାଇଁ ତ ଆଜି ସିଏ ଘର ଭିତରେ ତମେ ଥାଇ କିଛି ଜାଣିନ ତାରିଣୀ। ଯାଅ, ଯଦି ଏଇ ପୁଅ ପାଇଁ ଲଢ଼ିବାର ଅଛି ତାହେଲେ ଯାଅ କୋର୍ଟରେ ଲଢ଼ିବ, ଏଠି ନୁହଁ। ନେଇଯାଆନ୍ତୁ ଆଜ୍ଞା, ଏଇଟାକୁ ଆରେଷ୍ଟ କରି ଆପଣ ଥାନାକୁ ନେଇଯାଆନ୍ତୁ। ବାପା ବୁଝିପାରୁନି, ସବୁ କିଛି ତମ ସାମ୍ନାରେ କହିସାରିଲା ପରେ ମୋର ଦୋଷ କ'ଣ? ମାଟିର ମଣିଷ ଆମେ, ମାଟି ଉପରେ ଠିଆ ହେଇ ଆକାଶକୁ ଛୁଇଁବାକୁ ଚେଷ୍ଟା କଲେ ମଣିଷ ମାଟିରେ ମିଶିଯାଏ। କେତେ ଆଶା ଭରସା କରି ମୋ ଝିଅ ତାନିର ବାହାଘର ଦାୟିତ୍ୱ ମୁଁ ତୋତେ ଦେଇଥିଲି, ହେଲେ ମୁଁ ଜାଣିନଥିଲି ତୁ ହିଁ ଶେଷରେ ସର୍ବନାଶର କାରଣ ପାଲଟିବୁ। କେହି କରିନଥିଲେ ବି ସାକ୍ଷୀ ପ୍ରମାଣ ପାଇଁ ମୁଁ ତମକୁ ଆରେଷ୍ଟ କରୁଛି। ନାଇଁ, ମୋ ଭାଇ ତାନିର ବରକୁ ମାରି ନେଇ ସାର ଆପଣଙ୍କର ଯାହା କହିବାର ଅଛି ଆପଣ କୋର୍ଟରେ ଯାଇ କହିବେ। ନାଉ ୟୁ ଆର୍ ଅଣ୍ଡର ଆରେଷ୍ଟ। ଆଜି ମୋ ତାନିଟା ସବାନ୍ୟ ବସି ତା ଶାଶୁ ଘରକୁ ଯାଇଥାନ୍ତା, ତା ସବାରି ପଛେ ପଛେ ଯାଇ ତୁ ତାକୁ ବାଟେଇ ଦେଇଥାନ୍ତୁ, ଆଉ ତା ଆଖିରୁ ଲୁହ ପୋଛି ଦେଇ କହିଥାନ୍ତୁ, ତାନି ଶ୍ୱଶୁର ଘରକୁ ଯାଇ ତୁ ଛୋଟ ପିଲାଙ୍କ ଭଳି କାନ୍ଦିବୁ। ହେଲେ ତୁ ଆଜି ଏମିତି କାମ କରିକି ଆସିଛୁ ଯେ ମୋ ଆଖି ନୁହଁ, ମୋ ଆତ୍ମା କାନ୍ଦୁଛି। ନିଜ ছাই
যেতে নিজন আখি কাঁদুনি আত্মা কাঁদছি আখি কাঁদুনি আত্মা কাঁদছি